ଦିନେ ହନୁମାନଜୀ ରାମ ସେତୁ ପାଖରେ ବସି ରାମଙ୍କ ନାମ ଜପ କରୁଥିଲେ। ହଠାତ୍ ଆସିକି ଶନି ପହଞ୍ଚିଲେ। ହନୁମାନ କହିଲେ, ହେ ଭଗବାନ, ଆପଣ କାହିଁ ଆସିଛନ୍ତି? କଣ କାମ ଅଛି କୁହନ୍ତୁ? ଶନି କହିଲେ, ଭାଇ ମୁଁ ଆସିଛି ପୁରା ବୁରିଆ ବେସ୍ତର ଧରିକି, ମୋର 7.5 ବର୍ଷ ରହିବାର ଅଛି। ତମର ଶନି ଦଶା ଚାଲିଲା 7.5 ବର୍ଷ। ହନୁମାନ କହିଲେ, ବଢିଆ ହେଲା, ମୁଁ ତ ଏକା ରହୁଥିଲି, ଭାରି ବୋର ହଉଥିଲି, କିଏ ଜଣେ ମିଳିଗଲେ କମ୍ପାନୀ ଦବାକୁ, ଚାଲ ସାଙ୍ଗ ହେଇ ରହିବା। ପୁଅ କୋଉଠି ରହିବ? ଶନି କହିଲେ, ତମେ ଯୋଉ ଅଙ୍ଗ କହିବ ମୁଁ ସେଇ ଅଙ୍ଗରେ ବସିଯିବି। ହନୁମାନ କହିଲେ, ମୋର ସମ୍ପୂର୍ଣ୍ଣ ଶରୀର ରାମଙ୍କ ନାମ ଲେଖା ହେଇଛି, ସେଠି ତମେ ବସିପାରିବନି, ଯଦି ବସିବ ମୋ ନାଙ୍ଗୁଡରେ ବସ। ଶନି କହିଲେ, ହଉ ଠିକ ଅଛି, ବସିଯିବା ନାଙ୍ଗୁଡରେ। ହନୁମାନ କହିଲେ, ଶନି ଠାକୁର ମୁଁ ନିତ୍ୟକ୍ରମ କରିପାରିବି ତ? ଶନି କହିଲେ, ହଁ ନିତ୍ୟକ୍ରମ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ପ୍ରାର୍ଥନା କରିସାରି ହନୁମାନଙ୍କର ତ ନିତିଦିନିଆ କାମ ବିଶ୍ୱ ବ୍ରହ୍ମାଣ୍ଡ ବୁଲନ୍ତି, ବାହାରିଲେ ବୁଲିବାକୁ। ହନୁମାନ ଯେତେବେଳେ ବୁଲେ ନାଙ୍ଗୁର ହଲିଲା, ଶନି ବୁଲୁଛନ୍ତି। କେତେବେଳେ ସମୁଦ୍ର ଭିତରକୁ ପଶିଗଲେ ତ କେତେବେଳେ ଯାଇ ପାହାଡ ଉପରେ, କେତେବେଳେ ଯାଇ କୈଳାସରେ କୋଉ ବାବାଙ୍କ ପାଖରେ ନମସ୍କାର କଲେଣି ତ ପୁଣି କେତେବେଳେ ଯାଇ ଅଯୋଧ୍ୟାରେ, କେତେବେଳେ +40 ଡିଗ୍ରୀ ପଶିଗଲାଣି, ପୁଣି କେତେବେଳେ -40 ଡିଗ୍ରୀ। ହନୁମାନ ତ ସବୁଆଡେ ବୁଲନ୍ତି। ସତ କଥା ହଉଛି, ଯୋଉଠି ବି ରାମ ନାମ ଜପ ହୁଏ ହନୁମାନ ସେତିକି ଗୋଟେ କ୍ଷଣ ପାଇଁ ନିଶ୍ଚିନ୍ତ ଆସନ୍ତି। ସେ ତ ବୁଲିବା ଲୋକ, କେତେବେଳେ ପାତାଳ କେତେବେଳେ ଆକାଶ ବୁଲିଲେ। ଯେତେବେଳେ ସନ୍ଧ୍ୟା ହେଲା, ପ୍ରାର୍ଥନା ସାରି ହନୁମାନ ଆସିକି ଗଙ୍ଗା କୂଳରେ ବସିଗଲେ। ଶନି ଗଳି ପଇଲେ, ନମସ୍କାର କଲେ, କହିଲେ ମୁଁ ରହିପାରିବିନି ଭାଇ, 7 ଘଣ୍ଟାରେ ତମେ ମୋର ଏ ଅବସ୍ଥା କଲନି, ଯଦି ମୁଁ ରହିବି ତମେ 7 ବର୍ଷରେ ମୋ ଉପରେ ଉଲ୍ଟା 7.5 ଶନି ଚଲେଇଦବ। ତ ହନୁମାନ କହିଲେ, ଯାହା ମୁଣ୍ଡରେ ରାମ ଗ୍ରହ ଅଛି, ଯାହା ମୁଣ୍ଡରେ କୃଷ୍ଣ ଗ୍ରହ ଅଛି, ସେଠି ଶନି ଗ୍ରହ କଣ କୋଉ ଗ୍ରହ କାମ କରିବନି। ତାର ମାନେ ଏଇଆ, ଆମେ ଭାବୁଛେ ଆମର ଶନି 7.5 ଚାଲିଛି। ରାମଙ୍କ ନାମ ଯଦି ଜପୁଥିବ, କୃଷ୍ଣଙ୍କୁ ଡାକୁଥିବ, ତ ଶନି କଣ କୋଉ ଗ୍ରହ କାମ କରିବ। ଜୟ ଜଗନ୍ନାଥ, ଜୟ ଭାରତ।